ଆଜିର ଭିଡ଼ିଓରେ ଆମେ ମଉସାଙ୍କୁ କିଛି ପଚାରିବା ଯେ ମଉସା ତମେ ମୋ ମାଉସୀ କେମିତି ପଠେଇଲ ମୋତେ କହିଲ କହିଲା ପଠେଇ ଦବ ମାନେ ତମ ସମୟ ମୋ ସମୟରେ ପଠେଇ ନାହିଁ ପଟାପଟି ସହିତ ପଠାପଠି ନାହିଁ ମିଳା ଭିତରେ ମୋ ମାଉସୀକୁ ମାନେ ବାହାଘର ହେବ ତା ପୂର୍ବରୁ ତମେ ମୋ ମାଉସୀକୁ ଦେଖିଥିଲ ନାଇଁ ଆପଣ ଦେଖିନଥିଲି କିଛି ନାହିଁ ଦେଖିଗଲେ ଆମ ଯେ ଭାଇ ସେଠି ବାହାରି ସେ ପଞ୍ଚାୟତ ବାହାରି ସେ ଭାଇ ରହିଲା ଆଉ ଆଇନ ଅର୍ଥନ ଯିବା ଲୁଚି ବୁଲିଲା ଖାଲି ଲୁଚିଲା ସାଙ୍ଗ ଫେରା ଆସିଲେ ଆସିଲେ ମତେ ଦ୍ୱାର ମାଇଲା କଥାବାର୍ତ୍ତା କହନ୍ତି କଥାବାର୍ତ୍ତା ଭଲ ଭଲ କଥା ପଚାରିଲା ଆଉ କ'ଣ କରୁଛ କ'ଣ ନାହିଁ ବୋଲି ଆଉ ଏମିତି ଭଳିଆ ଆଉ ଆମେ ଦୁଇଥର ବାହାଘର ଦୁଇଥର ଦେଖିଲେ ଦୁଇଥର ହେଇଗଲା ମାସେ ଦିନ ମତେ ଡକେଇଲେ ଏଇ ସାର୍ଟ ପ୍ୟାଣ୍ଟ ନାପ ନେବା ପାଇଁ ଆଉ ନାପ ନେବା ପାଇଁ ଡକେଇଲେ ଗଲି ନାପ ଗଲା ସେ ବୁଲା ହଉ ସେଇଟା ନାପ ନାହିଁ ସେଇଟା ଡାକିଲା ନାପ ଦେଲା ପଳା ଆସି ଆଉ ରହିପଳ କହୁଥିଲେ ରହିପଲି ଏଇ ଦିନଟା ରହି ତିନିଟା ଆସ ମାରିବି ଟିକେ ତେଲ ଖାଲି ତା ସାଙ୍ଗସାଥି ଘେରା ବି ଆସିଲେ ମତେ ବସେଇ ଦେଲେ ମରିଯାଏ କଥାବାର୍ତ୍ତା କହିଲା ଆଉ ଯୌତୁକରେ ମିଳିଲା ସାଇକେଲରେ ଘଣ୍ଟାରେ 10,000 ଟଙ୍କା ସାଇକେଲ ଥିଲା ଏ ସାଇକେଲ ବିକି ଦେଇଥିଲି ଶୁଣିବ ଚିଠି ଦିଆ ଦେଇକି